ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମୁକେଶ ପ୍ରଧାନ ଆପଣମାନଙ୍କୁ ତ୍ରିଲୋକ ଟିଭି ନ୍ୟୁଜକୁ ସ୍ୱାଗତ ଜଣାଉଛି। ଆଜି ମଙ୍ଗଳବାର, ଜାନୁଆରୀ 16 ତାରିଖ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଉ ହଁ ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାକି ଯେତେ ଖବର ଆପଣମାନେ ପାଇପାରିବେ। ଆଉ ହଁ ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, ଯାହାକି ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ବେଶୀ ଡେରି ନକରି ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼ ଯଦି କରିନାହାନ୍ତି, ତେବେ କରିନିଅନ୍ତୁ। ଏହି କାମ ସହଜରେ ହୋଇଯିବ ଆବେଦନ। ହଁ ଦର୍ଶକ ବନ୍ଧୁ, ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଥିବା ଦେଶର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଛି। ଏହି ଯୋଜନା ଅଧୀନରେ ସମସ୍ତ ଡାକ୍ତରଖାନା ଏବଂ ପ୍ରତି ବର୍ଷରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ମାଗଣା ଅଟେ। ଏଥିପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯାହାପରେ ଆୟୁଷ୍ମାନ କାର୍ଡ଼ ଆପଣଙ୍କୁ ଦିଆଯିବ। ଏହି କାର୍ଡ଼ ଦେଖାଇ ତୁମେ ତୁମକୁ ଚିକିତ୍ସା କରିପାରିବ। ଏହି ସମ୍ପୂର୍ଣ୍ଣ ଯୋଜନା ଖର୍ଚ୍ଚ ସରକାର ବହନ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତିରେ ଯଦି ଆପଣଙ୍କ ଏପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡ଼ ତିଆରି କରିନାହାନ୍ତି, ତେବେ ଆମେ ଆପଣଙ୍କୁ କହିବୁ କିପରି ଏହି ଯୋଜନା ପାଇଁ କିପରି ସହଜରେ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଆୟୁଷ୍ମାନ ଭାରତ ଯୋଜନା ୱେବସାଇଟରେ ମିଳିଥିବା ସୂଚନା ଅନୁଯାୟୀ ଆଧାର card, PAN card, driving licence, voter card ଇତ୍ୟାଦି ସରକାରୀ ପରିଚୟ ପ୍ରମାଣପତ୍ର ସହିତ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ସାଧାରଣ ସେବା କେନ୍ଦ୍ର ହେଉ କି ଜନସେବା କେନ୍ଦ୍ର ହେଉ, ୟୁପିଆଇ ହେଉ କି ଆଇଆଇଟି ଏସ୍ଏଲ୍ କେନ୍ଦ୍ର ହେଉ, ଦର୍ଶକ ବନ୍ଧୁ, ଆପଣଙ୍କର ଯୋଗ୍ୟତା ଯାଞ୍ଚ କରିବାକୁ ପଡ଼ିବ। ଯଦି ଆପଣ ଏହି ଯୋଜନା ପାଇଁ ଯୋଗ୍ୟ, ତେବେ ଆପଣଙ୍କୁ ଆୟୁଷ୍ମାନ କାର୍ଡ଼ ତିଆରି କରିବା ପାଇଁ ସୁଯୋଗ ମିଳିବ। କାର୍ଡ଼ ତିଆରି କରିବା ପରେ ଆପଣ ହସ୍ପିଟାଲରେ ଭର୍ତ୍ତି ହେବା ସମୟରେ ଆୟୁଷ୍ମାନ କାର୍ଡ଼ ଦେଖାଇ ମାଗଣାରେ ଚିକିତ୍ସା ଲାଭ ପାଇପାରିବେ। ଆପଣ ଦର୍ଶକ ବନ୍ଧୁ, ଦୁଇଟି ଉପାୟରେ ଅନଲାଇନରେ ଆବେଦନ କରିପାରିବେ। ପ୍ରଥମ ୱେବସାଇଟ୍ ଏବଂ ଦ୍ୱିତୀୟ ଆୟୁଷ୍ମାନ ଭାରତ ଆପ୍ ଡାଉନଲୋଡ୍ କରି ମଧ୍ୟ କରିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଅନ୍ୟ ଖବର ଉପରେ ନଜର ପକାଇବା। କୃଷି କ୍ଷେତ୍ରରେ ମହିଳାମାନେ ଆହୁରି ଆଗକୁ ବଢ଼ିବାର ସମୟ ଆସିଛି, ମୁଖ୍ୟମନ୍ତ୍ରୀ କହିଛନ୍ତି। ହଁ ଦର୍ଶକ ବନ୍ଧୁ, ଘରଠାରୁ କୃଷି କ୍ଷେତ୍ର ପର୍ଯ୍ୟନ୍ତ ମହିଳାମାନଙ୍କର ଯୋଗଦାନ ରହିଆସିଛି। କୃଷି କ୍ଷେତ୍ରରେ ମାଆମାନଙ୍କୁ ଆହୁରି ଆଗକୁ ଯିବାର ସମୟ ଆସିଯାଇଛି। କିଛି ଉଦ୍ଦେଶ୍ୟ କ୍ଷେତ୍ରରେ ସେମାନଙ୍କ ପାଇଁ ଅନେକ ସୁଯୋଗ ରହିଛି। ମହିଳାମାନେ ଶକ୍ତି ହେଲେ କେବଳ ପରିବାର ନୁହେଁ, ପୁରା ସମାଜକୁ ଶକ୍ତି କରିଦେବେ। ହଁ ଦର୍ଶକ ବନ୍ଧୁ, ଶୁକ୍ରବାର ଦିନ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ କୃଷି ଓଡ଼ିଶା 2024 ଉଦ୍ଘାଟନ କରିବାର ଅବସରରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଅନ୍ୟ ଖବର ଉପରେ ନଜର ପକାଇବା ଚାଲନ୍ତୁ। ଲେଖାଗଲା ନୂଆ ଇତିହାସ। 404 ରନ୍ ବିସ୍ଫୋରକ ଇନିଂସ ଖେଳାଳି କର୍ଣ୍ଣାଟକ କ୍ରିକେଟର ବ୍ରିଆନ ଲାରା କରିଥିଲେ 400 ରନ୍। ଦର୍ଶକ ବନ୍ଧୁ, ଆଜିର ଖବରକୁ ଏଇଠି ରଖିବା। ଜୟ ଜଗନ୍ନାଥ।